ଯେ ମା ମଙ୍ଗଳା ଆଜି ଥିଲା ମଙ୍ଗଳବାର ପୂଜା ଗଲୁ ଦେଖୁନ ପୁରା ମୁଡ଼ିଆ ମାରୁଛି ତ ମଙ୍ଗଳା ପୂଜାରେ କାକା ଘରେ କାଣା କରିଥିଲେ କମେଣ୍ଟରେ ଜଣାବି ତ ପିଠା ଛାଣିଲା ପରେ ମୁଁ ବନାଲି ମୁଗ ବରା ପିଠା ଆଜିକା ବନେଇଥିଲୁ ଆମେ ଗୁଳ ଦେଇକରି ଆଉ ମୁଗ ବରା ହେଇଥିଲା ଲିଆ ହେଇଥିଲା ଟିକିରି ସୁଜି ବହୁତ ସାରା ଜିନିଷ ହେଇଥିଲା ତ ରାତିରେ ମଙ୍ଗଳବାର ପୂଜା କରସନ୍ ଦଶରା ମାସର ମଙ୍ଗଳବାର ପୂଜା ତ ଆପଣଙ୍କ ଘରେ କାଣା ବନେଇଥିଲେ କମେଣ୍ଟରେ ଜଣାବି ଯେ ମୁଁ ମଙ୍ଗଳା ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ ଜଣାବି ଆଉ ଲାଷ୍ଟ ତକ ଦେଖିବି ଭିଡ଼ିଓକେ ଲହଲ ଜିଦ୍ଦ ମା ସିନ୍ଦୁରେ ମୁଖ ମଣ୍ଡି କୋଣାର୍କେ ରହିଲୁ ମା ଭୟା ରାମଚଣ୍ଡୀ।